जय जगन्नाथ। मु लिपुन आपण लिपुन ओडिया टीवी चैनल को बहुत बहुत स्वागत करुच्ची। तो आज सन्धार कौन टॉप न्यूज रही है मो वीडियो रे आपण मानू बताइबी। वीडियो टी शेष पर्यंत देखिबा सहित समस्त वीडियो गुटे लाइक करंतु, समस्त तळे थिबा नाली कलर सब्सक्राइब बटन प्रेस करके चैनल को सब्सक्राइब करबा सहित पाखरे थिबा ऑल बेल आइकन को दबाई दियंतु, कारण जहाँ भी लेटेस्ट अपडेट रहिबा आपण माने सर्वप्रथमे देखिपारिबे। तो चलंतु आजकार टॉप न्यूज कौन रही देखिनबा। तो देखंतु प्रथम अपडेट रही एणिक हेलमेट नथिले मिलिबनी लिफ्ट। लिफ्ट मागुथिबा व्यक्ति पाखरे जदि हेलमेट नथाय तेबे तांकु लिफ्ट न देबाकु मना करिसंती परिवहन मंत्री पद्मनाभ बेहरा, जाकि नहले गाड़ी चालकर लाइसेंस बातिल हब। तो डबल हेलमेट पाई चेकिंग आरंभ है। सुप्रीमकोर्ट सड़क सुरक्षा कमिटी तीन मास भितर ओडिशा आसिबे बोली सूचना रही। देखंतु जो माने बाइक व्यवहार करुछंती, जदि आपण माने बाइक रे काहाकु बसेकि नौछंती ताहले सी भी हेलमेट पिंधिया दरकार, आपण भी हेलमेट पिंधिया दरकार। जदि आपण माने हेलमेट पिंधि नांती बा आपण जहाँ बसौछंती पछरे सी जदि हेलमेट पिंधुनी ताहले आपणकु जरिमाना देबा पई पड़िबो, नहले आपणकर लाइसेंस टी बातिल हबो। तो एथिप्रति समस्ते ध्यान देबे। दुई नंबर अपडेट रही डिसेंबर मास 18 तारीख रु बढ़ शीत, आसंता दुई दिन पर्यंत राज्य में जारी रुखिला पाग। 16 रे किसी स्थान में वर्षा संभावना रही। 16 तारीख उपांत उत्तर पश्चिम ओडिशार जिलागुड़िक तथा बरगढ़ संबलपुर झारसुगुड़ा सुंदरगढ़ केन्दूर आदि जिले में स्वल्प वर्षा होवार आशंका रही। तो से हीपरि अवशिष्ट जिले में पाग सुखिला रोहला रहासत दक्षिण आभ्यंतरीण और उपकूल ओडिशार मलकानगि कोरापुट रायगढ़ कंधमा कलाहांडी सुंदरगढ़ बौद्ध आदि जिले में हालाकू मध्यम धरण वर्षा होपे सूचना रही। तीन नंबर अपडेट रही कपिलास अभयारण्य को सुरक्षित रखापी खंजा जीव कैमेरा। नवेम्बर मस सुधा बंधा है 25 शिकारी, जैसे जबत है 7टा बंधुक ताक धरा है आहरी अनेक हाथ हथियार। तो वज्रकाप्ता भली विरल प्राणी एवं बाघ हरिण चमड़ा भी कपिलास अभयारण्य ठाब है, तेणु ये अभयारण्य को सुरक्षित रखापी कैमेरा लगे सूचना रही। चारि नंबर अपडेट रही साइबर अपराधी को धरवाक पाठ पढ़ु पुलिस अधिकारी। दिनकू दिन बढ़ी चलती साइबर अपराधी, जबकि पुलिस मुंडबिंधार कारण पलटिगला साइबर अपराधी। साइबर अपराधी ठकवाक भिन्न भिन्न तरीका अपणाऊ से धरवापी पुलिस एक बड़ चैलेंज हो पड़ी, तेणु साइबर अपराधी रोकवा से कलाकौशल को धरवाक आज चारिटी पुलिस जिलार वरिष्ठ अधिकारी को नहीं साइबर तदंत संपर्कित स्वतंत्र प्रशिक्षण शिविर जैसे राउरकेलार बासंती कॉलोनी स्थित SKDAV जैकि कॉलेज रे सम्मिलनी कक्ष में आरंभ होई। प्रशिक्षण शिविर आसंता 18 तारीख पर्यंत चलो बोली सूचना रही। पांच नंबर अपडेट रही राउरकेलार पुणी GST ठकई अभियोग होई, जहाँकि एवं जड़े पान दोकानी को GST ठकई नहीं नोटिस कराई, जैकि कोयल नगर यही पान दोकानी ना हो कार्तिक कमिला। तो ये टकर GST पाइबाप आश्चर्य हो जाती कार्तिक। तो चली फेक कंपानी लिंगराज ट्रेडर्स ठकी सूचना मिली, अंपक्ष कंपानी विषय दोकानी जनक किसी जाणी ना कही। छः नंबर अपडेट रही आज राज्य में 300 कोरोना आक्रांत चिन्हट होती। तो एथस क्वारेटाइन सेन्टर 174 जन चिन्हट होता बेले, जबकि लोकाल केस रही 126, जहाँकि मोट आक्रांत संख्या 324,399 को वृद्धि पाई। सात नंबर अपडेट रही आज कोरोना आक्रांत चारिजर मृत्यु हो, जहाँकि कोरोना जनित मृत्यु संख्या टोटाल 1815 को वृद्धि पाई, जहाँकि राज्य स्वास्थ्य परिवार कल्याण पक्ष ट्विट कर सूचना दि जाइए। चारिज मृतकों मध्य मयूरभंज जिलूर दुईज, से जगत सिंहपुर संबलपुर जिलूर जड़े लेखाई कोरोना आक्रांत मृत्यु हो सूचना रही। आठ नंबर अपडेट रही पुणी गैस सिलिंडर दाम बढ़ला, जहाँकि पुणी साधारण जनता महंगा माड़ पनीपरिया डाली चीनी खावा तेल आदि पर सिलिंडर दाम पुणी थे वृद्धि पाई। तैल कंपानी गुड़िक LPG गैस सिलिंडर दाम वृद्धि करती, जहाँकि 14.2 किलो सिलिंडर दाम 50 टंका वृद्धि पाई, ठीक से ही 5 किलो सिलिंडर दाम 18 टंका वृद्धि पाई, आउ 19 किलो सिलिंडर दाम 36.50 वृद्धि पाई सूचना रही। तो आपण मैंने समस्त जानते हैं डिसेंबर मास 1 तारिख में थे जैसे LPG गैस दर वृद्धि पाई, पुणी एवं आउ थे LPG गैस दर वृद्धि पाई, जहाँकि साधारण जनता यहाँ गोटे चिंतार कारण हो। नौ नंबर अपडेट रही कृषक आंदोलन समाप्त करने को सरकार प्रयास। PM मोदी आज गुजरात कृषकों सहित आलोचना करेंगे
ସୂଚନା ରହିଛି। ଦଶ ନମ୍ବର ଅପଡେଟ୍ ରହିଛି ବର୍ଷା ଅନୁଭବ ମହାନ୍ତିଙ୍କୁ ନେଇକି। ବର୍ଷାଙ୍କ ପ୍ରତି ଅନୁଭବ ଫ୍ୟାନ୍ କ୍ଲବ୍ ଫେସବୁକ୍ ପେଜ୍ରେ ଖରାପ ମନ୍ତବ୍ୟ ବିରୁଦ୍ଧରେ ପୁରୀଘାଟ ଥାନାରେ ଦ୍ୱାରସ୍ଥ ହେବା ପରେ ଗତକାଲି ଜାଗୃତି ଶୁଳ୍କା ଯାକି ଫେସବୁକ୍ରେ ବର୍ଷାଙ୍କୁ ଇଙ୍ଗିତ କରି ଅସନ୍ତୋଷ ଛାଡ଼ିଥିଲେ। ତ ଆଜି ପୁଣି ଅନୁଭବ ମହାନ୍ତି ଏକ ଭିଡ଼ିଓ ପୋଷ୍ଟ କରି ମଧ୍ୟ ବର୍ଷାଙ୍କୁ ଟାର୍ଗେଟ୍ କରିଛନ୍ତି। ଯଦି କେହି ତାଙ୍କର ପ୍ରଶଂସକକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି ତାହେଲେ ସେ ଚୁପ୍ ରହିବେନି ବୋଲି କହିଛନ୍ତି। କାରଣ ସେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ତା ମାନେ ନୁହେଁ ଯେ ସେ ଦୁର୍ବଳ। ତ ସେଥିପାଇଁ ସିଏ ଯଦି ଆଗକୁ ଚୁପ୍ ରହିବେନି ବୋଲି କହିଛନ୍ତି। ଏଗାର ନମ୍ବର ଅପଡେଟ୍ ରହିଛି ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ 18 ଦିନ ହେଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ରାଜରାସ୍ତାରେ ହଜାର ହଜାର ANM କର୍ମୀ ଧାରଣାରେ ବସିଥିବା ବେଳେ ସରକାର କିଛି ମାନେ ନିରବଦିଷ୍ଠା ସାଜିଛନ୍ତି। ତେବେ ଏପରି ସ୍ଥିତିରେ ଧୈର୍ଯ୍ୟ ହରାଇ ଆଜି 2 ଜଣ ANM କର୍ମୀ ଆତ୍ମାହୁତି ଉଦ୍ୟମ କରିଥିବା ଜଣାଯାଇଛି। ଯେ କି ଧାରଣାରତ ANM 2 ଜଣ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ ସହଯୋଗୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ସରକାରଙ୍କ କାନ୍ଧରେ କାନ୍ଧ ମିଶାଇ କରୋନା ସହିତ ଲଢ଼ି ସ୍ଥିତିକୁ ସାମାନ୍ୟ ଯାକି କରିଥିବା କରୋନା ଯୋଦ୍ଧା ଏବେ ରାଜରାସ୍ତାରେ ସ୍ଥିତିରେ ସୁଧାର ଆସିବା ପରେ ସେମାନଙ୍କୁ ବାହାର କରିଦେଇଛନ୍ତି ସରକାର। ତ ଏବେ ସ୍ଥାୟୀ ନିଯୁକ୍ତି ଦାବି କରିବାରୁ ସରକାର କିଛି ଶୁଣୁନାହାନ୍ତି। ତେଣୁ ସେମାନେ ANM କର୍ମୀମାନେ ଧୈର୍ଯ୍ୟ ହରାଇଛନ୍ତି। କାରଣ ସେମାନେ ବର୍ତ୍ତମାନ କିପରି ଚଳିବେ ତ ସେମାନଙ୍କୁ ବହୁତ ବଡ଼ ଝଟକା ଲାଗିଛି। ତ ଦେଖାଯାଉ ସରକାର କ'ଣ ଷ୍ଟେପ୍ ନେଉଛନ୍ତି ଆଗକୁ। 12 ନମ୍ବର ଅପଡେଟ୍ ରହିଛି ନୟାଗଡ଼ ଜିଲ୍ଲାର ଗାଁ ଦାଣ୍ଡରୁ ଗାୟବ ହୋଇଯାଇଥିବା ସ୍ୱାତୀ ଯାହାକି ଆଜି ପୋଖରୀରୁ ମିଳିଲା ତା'ର ମୃତଦେହ। ତାକି ମୃତଦେହଟି ଫୁଲି ଯାଇଥିବା ବେଳେ ତାହା କେବେଠୁ ସେଠାରେ ପଡ଼ିଯାଇଛି ସେ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଯାହାକି ପୋଖରୀ ନିକଟରୁ ଏକ ମାନେ ଠାକୁରାଣୀଙ୍କ ଲୁଗା ପଡ଼ିଥିବା ଦେଖିବାକୁ ମିଳୁଥିଲା। ତ ତେବେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତା'ର ମୃତଦେହ ମିଳିବା ପରେ ଯାହାକି ପରିବାର ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି। ସ୍ୱାତୀର ମୃତ୍ୟୁ କିପରି ହେଲା ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଜଣାଇଛି। ତ ଦେଖାଯାଉ ପୁଲିସ ହତ୍ୟାକାରୀକି ଧରିପାରୁଛି କି ନାହିଁ। 13 ନମ୍ବର ଅପଡେଟ୍ ରହିଛି କରୋନା ଟିକା ଆସିଲେ କେମିତି ବଣ୍ଟନ କରାଯିବ, ରାଜ୍ୟବାସୀଙ୍କୁ କେମିତି ମିଳିବ ଟିକା, ଏନେଇ ସରକାର ବିସ୍ତୃତ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ନିୟମ ଅନୁସାରେ ଆଗୁଆ ନିଜକୁ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନଙ୍କୁ ଆଗ ମିଳିବ। ତା ସହିତ ଯେଉଁମାନେ ରୋଗୀ ଅଛନ୍ତି, କରୋନା ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ବୃଦ୍ଧ ବୟସ, ତ ସେମାନଙ୍କୁ ଆଗେ ପ୍ରାଥମିକତା ଦିଆଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି ଆୟୁଷ ଡାକ୍ତରମାନେ କରୋନା ରୋଗୀଙ୍କ ଚିକିତ୍ସା କରିପାରିବେ କି ନାହିଁ, ଏହା ଉପରେ ସୁପ୍ରିମକୋର୍ଟ ଏହାର ରାୟ ଦେଇଛନ୍ତି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କେରଳ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ଯେ COVID-19ର ବିପଦକୁ ହ୍ରାସ କରିବା ପାଇଁ ହୋମିଓପାଥି, ଆୟୁର୍ବେଦିକ, ସିଦ୍ଧ ଆଉ ୟୁନାନୀ ଇତ୍ୟାଦି ଚିକିତ୍ସା ବ୍ୟବହାରକୁ ଅନୁମୋଦନ କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ଭିଜେ ଚିତ୍ରା ଆତ୍ମହତ୍ୟା ଘଟଣାରେ ଚେନ୍ନାଇ ପୁଲିସ ତାଙ୍କ ପତି ହେମନ୍ତ ନାଥଙ୍କୁ ଗିରଫ କରିଛି। ହେମନ୍ତ ତାଙ୍କ ପତ୍ନୀଙ୍କୁ ବାରମ୍ବାର ଆତ୍ମହତ୍ୟା କରିବା ନେଇ ଉସ୍କାଉଥିବା ଜଣାପଡ଼ିଛି। ତ ପୋଲିସ ଏବେ ହେମନ୍ତ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ଟିଭି ସିରିଏଲ୍ର ଅନ୍ତରଙ୍ଗ ଦୃଶ୍ୟ ନ କରିବାକୁ ଚିତ୍ରାଙ୍କ ଉପରେ ହେମନ୍ତ ଚାପ ପକାଉଥିଲେ। ତ ଚିତ୍ରାଙ୍କ ମା ବିଜୟ ଉପରୋକ୍ତ ଅଭିଯୋଗ ଆଣିଛନ୍ତି। 2 ମାସ ତଳେ ଚିତ୍ରା ଆଉ ହେମନ୍ତ ବିବାହର ରେଜିଷ୍ଟ୍ରେସନ କରିଥିଲେ। December 9 ଏକ ହୋଟେଲରେ ଚିତ୍ରାଙ୍କ ମୃତଦେହ ଶରୀର ମିଳିଥିଲା, ଯାହାକି ସେ ଭିତରୁ କବାଟ ବନ୍ଦ କରି ପଙ୍ଖାରେ ଫାଶୀ ଲଗାଇଥିଲେ। ତ ପ୍ରାରମ୍ଭିକ ତଦନ୍ତରେ ଏକ ଆତ୍ମହତ୍ୟା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। ତ ଦେଖାଯାଉ ଆଗକୁ କ'ଣ ଖବର ଆସୁଛି। 16 ନମ୍ବର ଅପଡେଟ୍ ରହିଛି ଆମ୍ ଆଦମୀ ପାର୍ଟି ଆଗାମୀ UP ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ କେଜରିୱାଲ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି ଭଦ୍ରକ ଜିଲ୍ଲା ପ୍ରଥମ କରି କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ କିନ୍ନରମାନଙ୍କୁ ଚୟନ କରାଯିବା ପରେ ସେମାନଙ୍କୁ ଏହି ଭତ୍ତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଦୀର୍ଘ ଦିନ ହେବ କଟକ ସହର ସ୍ଥିତ ଚରମ୍ପାଠାରେ ଏହି କିନ୍ନରମାନେ ବହୁତ ଅସୁବିଧାରେ ରହିଆସୁଥିଲେ। ତ ଏମାନେ ସେ ଭଦ୍ରକ ବିଧାୟକଙ୍କୁ ସାକ୍ଷାତ କରି ନିଜ ସମସ୍ୟା ବିଷୟରେ କହିଥିଲେ। ତ ତାପରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏହି ଭତ୍ତା ପ୍ରଦାନ କରାଯାଇଛି। ଯାହାକି ସୂଚନାଯୋଗ୍ୟ ପ୍ରଥମ ପର୍ଯ୍ୟାୟରେ 8 ଜଣ କିନ୍ନରଙ୍କୁ ଭତ୍ତା ପ୍ରଦାନ କରାଯାଇଛି, ଯାହାକି ଯୋଜନା ଜରିଆରେ କିନ୍ନରମାନଙ୍କୁ ମାସକୁ 500 ଟଙ୍କା ଭତ୍ତା ମିଳିବ। ଏନେଇ କିନ୍ନରମାନେ ରାଜ୍ୟ ସରକାର ଓ ଭଦ୍ରକ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ବନ୍ଦେ ମାତରମ୍।